ବହୁତ ସମୟ ତଳର କଥା, ଗୋଟେ ଏକୁଟିଆ ହାତୀ ଗୋଟେ ଜଙ୍ଗଲକୁ ରହିବା ପାଇଁ ଆସିଲା। ଏହି ଜଙ୍ଗଲ ତା ପାଇଁ ନୂଆ ଥିଲା ଓ ସେ ନୂଆ ନୂଆ ସାଙ୍ଗ କରିବା ପାଇଁ ଖୋଜୁଥିଲା। ସେ ପ୍ରଥମେ ଗୋଟେ ମାଙ୍କଡ଼କୁ ଦେଖିଲା ଓ କହିଲା, ହେଲୋ ମାଙ୍କଡ଼ ଭାଇ, କ'ଣ ତମେ ମୋ ସହିତ ସାଙ୍ଗ ହେବ? ମାଙ୍କଡ଼ କହିଲା, ତୁମେ ମୋ ପରି ଝୁଲି ପାରିବ ନାହିଁ, କାରଣ ତମେ ବହୁତ ବଡ଼, ଏଥିପାଇଁ ମୁଁ ତୁମ ସହିତ ସାଙ୍ଗ ହୋଇପାରିବି ନାହିଁ। ଏହାପରେ ହାତୀ ଗୋଟେ ଠେକୁଆ ପାଖକୁ ଗଲା ଓ ସେ ସେହି କଥା କହିଲା। ଠେକୁଆ କହିଲା, ତମେ ବିଲ ଭିତରେ ଯାଇପାରିବ ନାହିଁ, ତମେ ବହୁତ ବଡ଼, ସେଥିପାଇଁ ମୁଁ ତୁମ ସହିତ ସାଙ୍ଗ ହୋଇପାରିବି ନାହିଁ। ପୁଣି ହାତୀ ବନ୍ଧରେ ଥିବା ବେଙ୍ଗ ପାଖକୁ ଗଲା ଓ ସେ ସେହି କଥା କହିଲା। ବେଙ୍ଗ ତାକୁ କହିଲା, ତୁମେ ମୋ ପରି ଲମ୍ବା ଡିଆଁ ମାରିପାରିବ ନାହିଁ, ସେଥିପାଇଁ ମୁଁ ତୁମ ସହିତ ସାଙ୍ଗ ହୋଇପାରିବି ନାହିଁ। ଏବେ ହାତୀକୁ ବହୁତ ଦୁଃଖ ଲାଗିଲା, କାରଣ କେହି ତା ସହିତ ସାଙ୍ଗ ହେଲେ ନାହିଁ। ପୁଣି ଗୋଟେ ଦିନ ଜଙ୍ଗଲର ସବୁ ପଶୁପକ୍ଷୀ ଚାରିଆଡ଼େ ଦୌଡ଼ିବାକୁ ଲାଗିଲେ। ଏହା ଦେଖି ହାତୀ ଗୋଟେ ଭାଲୁକୁ ପଚାରିଲା, କ'ଣ ପାଇଁ ସମସ୍ତେ ପଳାଉଛନ୍ତି? ଭାଲୁ କହିଲା, ଜଙ୍ଗଲରେ ବାଘ ଶିକାର କରିବାକୁ ବାହାରିଛି, ଜଙ୍ଗଲରେ ସମସ୍ତେ ନିଜେ ନିଜକୁ ବଞ୍ଚାଇବା ପାଇଁ ଦୌଡ଼ୁଛନ୍ତି। ଏହି ସମୟରେ ହାତୀ ବାଘ ପାଖକୁ ଗଲା ଓ କହିଲା, ଦୟାକରି ଏ ସମସ୍ତଙ୍କୁ କିଛି କର ନାହିଁ, ସେମାନଙ୍କୁ ଛାଡ଼ି ଦିଅ। ବାଘ ରାଗରେ କହିଲା, ମୋ ରାସ୍ତା ଛାଡ଼। ଏହି ସମୟରେ ହାତୀକୁ ରାଗ ଲାଗେ ଓ ସେ ବାଘକୁ ଜଙ୍ଗଲରେ ଛାଡ଼ିକି ଯିବା ପାଇଁ ବାଧ୍ୟ କରିଦିଏ। ଏବେ ସବୁ ପଶୁପକ୍ଷୀ ହାତୀକୁ ଭୁଲ ମାଗନ୍ତି ଓ ତା ସହିତ ସାଙ୍ଗ ହୋଇଯାଆନ୍ତି।